ବାହାରି ପାରୁନୁ ବାହାରି ପାରୁନୁ ବାହାରି ପାରୁନୁ ଏଇଟା ମୋଟା ହେଇଗଲଣି। ଆସ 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 ସବୁ ଆସ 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 ଚାଲ ଚାଲ ଖାଇବା ଆସ ଆସ ଖାଇବା ଆସ ଖାଇବା ଆସ ଖାଇବା ଆସ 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 ଚାଲ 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 ଆସ ଚାଲ ଖାଇଦିଅ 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 ଭାତ ଖାଇଦିଅ ଆଗ ଚୁଙ୍ଗୁଡ଼ି ଭାତ ଖାଇଦିଅ ଚଢ଼ିଯା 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 ତୁ ଚଢ଼ିପାରୁନୁ ଟିକେଟ ଓ ଆ ତୁ ଟିକେଟ ଚଢ଼ିପାରୁନୁ ଚାଲ ଖାଇଦିଅ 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 ତତେ ବି ଚଢ଼େଇଦେବି କି ଚଢ଼ିଯା ଖାଇଦିଅ କାଳିଆ ହେଲା ଖାଇଦିଅ ଖାଇଦିଅ କାଳିଆ କାଳୁ କାଳିଆ ତୋର ସଇଲା ଚୁଟକୁ ଓ ଚୁଗୁଡ଼ୁ ସଇଲା ତୋର ପେଟ ପୁରିଗଲା ଚୁଟକୁ ଆ ଖାଇଦେ ଖାଇଦେ ଯା ଖାଇଦେ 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 ପେଟ ପୁରିଗଲା ତୋ ପେଟ ପୁରିଗଲା ତୋ ପେଟ ପୁରିଗଲା ଚୁଟକୁ ଚୁଟକୁ ପେଟ ପୁରିଗଲା ଓଏ ଚୁଟକୁ ଚୁଟକୁ ତୋ ପେଟ ପୁରିଗଲା ତୋରି ପୁରିଗଲା ଟେଷ୍ଟ ଲାଗିଲା କାଳୁ କାଳିଆ ଆ ଆ କାଳିଆ କାଳିଆ ହେଇ।